ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନୂଆଦିଲ୍ଲୀରେ ଲୋକ କଲ୍ୟାଣ ମାର୍ଗସ୍ଥିତ ନିଜର ସରକାରୀ ନିବାସରେ ନାରୀ ଶକ୍ତି ପୁରସ୍କାର ବିଜେତାଙ୍କୁ ଭେଟିବେ। ଏହି ଅବସରରେ ସମ୍ମାନିତ ମହିଳାମାନଙ୍କ ପ୍ରେରଣା କାହାଣୀ ଶୁଣିବେ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟରରେ ଆକାଉଣ୍ଟ ନାରୀ ଶକ୍ତି ପୁରସ୍କାରରେ ବିଜେତା ମହିଳା ସମ୍ଭାଳିବେ ବୋଲି ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ଆନ୍ତର୍ଜାତୀୟ ମହିଳା ଦିବସ 2020 ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଜରୁ ପ୍ରେରଣା ଦେଉଥିବା କୌଣସି ମହିଳାଙ୍କୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି। ଏଥିପାଇଁ ମାଇଗଭ୍ ଇଣ୍ଡିଆ ଟ୍ୱିଟର ଆକାଉଣ୍ଟ ଜରିଆରେ ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ହାସଲ କରିଥିବା ମହିଳାଙ୍କ ସମ୍ପର୍କରେ କୁହାଯାଇଛି। ଅନୁମାନ କରାଯାଉଛି ଯେ ଯେଉଁ ମହିଳାଙ୍କ ପ୍ରେରଣାରେ କାହାଣୀ ସେୟାର କରାଯାଉଛି ସେମାନଙ୍କ ମଧ୍ୟରୁ ଜଣଙ୍କୁ ହିଁ ଦାୟିତ୍ୱ ମିଳିବ।